ଶିବରାଜଙ୍କ ଚିଠି ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ଦେବାଶିଷ ସାମନ୍ତରାୟ। ଦେଖନ୍ତୁ ସେ ଯେଉଁ ଚିଠି ଲେଖିଛନ୍ତି ତାଙ୍କର ନବୀନ ପଟ୍ଟନାୟକଙ୍କୁ ଲେଖିବାର ଆମ ସଭାପତିଙ୍କୁ ଲେଖିବାର କୌଣସି ଅଧିକାର ନାହିଁ। ସେ ଜଣେ ସସ୍ପେଣ୍ଡେଡ଼ ମେମ୍ବର ଦଳରୁ ଏବଂ ତାଙ୍କର ଦଳ ପ୍ରତି କୌଣସି ମତ ଦେବାର ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ମଧ୍ୟ ତାଙ୍କର ସେ ଅଧିକାର ଦିଆହେଇନି। ଯଦି ସେ ନିଜକୁ ବିଜେଡ଼ି କହୁଛନ୍ତି ତାହେଲେ ସସ୍ପେଣ୍ଡ ହେଇଥିବା ଲୋକ ବି କିଛି ଶୃଙ୍ଖଳ ଦେଖିବାର ଆବଶ୍ୟକତା ରହିଛି। ଦେଖନ୍ତୁ ଏଇଟା ପୁରା ମିଥ୍ୟା ସେ କହୁଛନ୍ତି। ନବୀନ ପଟ୍ଟନାୟକ ଥରେ ତାଙ୍କର କ୍ୟାଣ୍ଡିଡେଟ୍ ସେ ନିର୍ଦ୍ଧାରିତ କଲା ପରେ ଡିସାଇଡ଼ କଲା ପରେ ସିଏ ଅହର ଉଦ୍ୟମ କରନ୍ତି କେମିତି ସେ କ୍ୟାଣ୍ଡିଡେଟ୍ ଜିତିବ ଏବଂ ଚାରି ଚାରି ଥର ସେଇଟା ଦେଖାଯାଇଛି। ଯେକୌଣସି କ୍ୟାଣ୍ଡିଡେଟ୍କୁ ସିଏ ଦିଅନ୍ତି ସେ ନିଜେ ଗସ୍ତ କରିବେ, ଯେଉଁଠି ଜାଣିବେ କି ଆମର କ୍ୟାଣ୍ଡିଡେଟ୍ ଟିକେ ଦୁର୍ବଳ ଅଛି ଦୁଇ ଥର ଗସ୍ତ କରିବେ, ତିନି ଥର ଗସ୍ତ କରିବେ, ସିଏ 100% ଏଫର୍ଟ ଦିଅନ୍ତି ସବୁବେଳେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ମାନଙ୍କୁ ଜିତେଇବା ପାଇଁ। ତେଣୁ ଏହି ପ୍ରକାରର ଯେଉଁ ଅଭିଯୋଗ ଆଣିଛନ୍ତି, ଅଶୋକ ପାଣିଗ୍ରାହୀଙ୍କର ଇଚ୍ଛା ଥିଲା ବିଜୁ ଜନତା ଦଳର ପ୍ରାର୍ଥୀ ହେବେ, ଯେତେବେଳେ ହେଇପାରିଲେନି ଏହି ପ୍ରକାର ମନ୍ତବ୍ୟ ଦେଉଛନ୍ତି। ସେ ଭାବୁଛନ୍ତି ସେଠି ଗୋଟେ କ୍ରିଏଟ୍ କରିବେ ସେହି ପ୍ରକାରର। ତେଣୁ ଆଜି ତାଙ୍କର ମୁଖା ଖୋଲି ଯାଇଛି ଏବଂ ମୁଁ ଭାବୁଛି କୌଣସି ଦଳ ବି ତାଙ୍କୁ ଛୁଇଁବେ ନାହିଁ।